ଭିତ୍ତିଭୂମି ନଥାଇ ଘୁନସର କଲେଜର ଅନୁମତିକୁ ନେଇ ବଢ଼ିପାରେ ଅଡ଼ୁଆ। ପୁଣି ଥରେ ସବୁ କାଗଜପତ୍ର ଯାଞ୍ଚ ହେବ ଏନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ। ତାଙ୍କ କହିବା ଅନୁସାରେ ଯାଞ୍ଚ ସମୟରେ କେବଳ ଶିକ୍ଷାନୁଷ୍ଠାନ ଜମି, କୋଠା ଓ ଭିତ୍ତିଭୂମି ଦେଖାଯାଏ। କାଗଜପତ୍ର ଠିକ୍ ଥିଲେ ଅନୁମତି ଦିଆଯାଏ, କିନ୍ତୁ ଆବଶ୍ୟକ ଭିତ୍ତିଭୂମି ନଥିବା ଏହି ଶିକ୍ଷାନୁଷ୍ଠାନ କେମିତି ଯାଞ୍ଚ ନ କରି ଅନୁମତି ଦିଆଗଲା ତାହା ସନ୍ଦେହ ସୃଷ୍ଟି ହୋଇଛି। ବେଆଇନ କଲେଜ ଘର ନିର୍ମାଣ ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି ଉପଜିଲ୍ଲାପାଳ। ଅନ୍ୟପଟେ ଅସଜଡ଼ା ଭିତ୍ତିଭୂମି ସାଙ୍ଗକୁ ଅସ୍ଥାୟୀ ଘରେ ସ୍କୁଲ, କଲେଜ ଚାଲୁଥିବା ବେଳେ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ହେଲେ ପିଲାଙ୍କ ପାଇଁ ଖେଳ ପଡ଼ିଆ କି ପାଚେରୀ ନଥିବା ବେଳେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ବି ନାହିଁ। ରାସ୍ତା କଡ଼େ ଥିବା ଏହି ସ୍କୁଲର ଛାତ୍ରଛାତ୍ରୀ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ସବୁ ସମସ୍ୟା ସତ୍ତ୍ୱେ ଏହି ସ୍କୁଲକୁ କେମିତି ଅନୁମତି ଦେଲା ଶିକ୍ଷା ବିଭାଗ ତାହା ବୁଝାପଡ଼ୁନି। ସେପଟେ ପୁଣି ଥରେ କାଗଜପତ୍ର ଯାଞ୍ଚ ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗ କହିଛନ୍ତି। भेरिफिकेशन रिपोर्ट से जमी अच्छी ठीक अच्छे जो रिक्वायरमेंट जी जमी दरकार कि बिल्डिंग दरकार सेटा जदि से शो कर किसम पिसम से जी भेरिफिकेशन आस देखुना एवं आम देखा कौन होदी से भाई कर भेरिफिकेशन करूँ जहाँ माने रूल जहाँ कह से हिसाब से पुणी एक्शन आम देखू से एक्चुअली कौन हो कौ टाइप कौ भाया रिपोर्ट जाइए। बलांगीर दिलीप साहू रिपोर्ट डुमाणी टीवी।